ପାଣି ଟାଙ୍କି ଅଛି, ହେଲେ ଆସୁନି ପାଣି। ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ପାଣି ପାଇଁ ଲମ୍ବା ଲାଇନ, କରା ମାଟିଆ ଧରି ଧାଡ଼ିରେ ମହିଳା। କଟକ ଜିଲ୍ଲା ବାଙ୍କି ତାଳବସ୍ତ ପଞ୍ଚାୟତରେ ଟୋପାଏ ଜଳ ପାଇଁ ଡହଳ ବିକଳ। ବସୁଧା ଯୋଜନାରେ ପ୍ରକଳ୍ପ ସହ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ହୋଇଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ଏପରିକି ଗାଁରେ ଥିବା ଦୁଇଟି ନଳକୂପରୁ ଆଇରନ୍ ମିଶା ହଳଦିଆ ପାଣି ଓ ଲୁହାଗୁଣ୍ଡ ବାହାରୁଛି, ଯାହାକୁ ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଗ୍ରାମବାସୀ। ଫଳରେ ଗାଁଠୁ ଗୋଟେ କିଲୋମିଟର ଦୂର ବିଲ ମଧ୍ୟରେ ଥିବା କୂଅରୁ ଚାଲି ଚାଲି ପାଣି ଆଣୁଛନ୍ତି ମହିଳା। ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ ଗୁହାରି ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ପାଣି ମାନେ ନାହିଁ, ଆମେ ଗୋଟେ କିଲୋମିଟର ପାଣି ପାଇଁ ଯାଉଛୁ, ମେଲା କୂଅ, ସେଥିରେ ଜୀବାଣୁ ଫିବାଣୁ, ଆମେ ଭାରି ଅସୁବିଧା ହେଉଛୁ। ପାଇପ୍ ହାଫ୍ କିଲୋମିଟର ଆମେ ଗହିରେ ଅଛୁ, ଏପର୍ଯ୍ୟନ୍ତ ପାଣି ସୁବିଧା ହୋଇପାରୁନି। ୱାର୍ଡ଼ ମେମ୍ବର ସରପଞ୍ଚ ଏମିତି ଇଏ କରି ଗୋଟେ ଗୋଟେ ନଳ ଏଇ ଯେଉଁ ପାଇପ୍ ବସାଇ ଦେଇଛନ୍ତି, ପାଣି ନାହିଁ, କିଛି ନାହିଁ। ଦାବି ଆମେ ପାଇପ୍ରେ ଭଲ ପାଣିର ପିଇବା ପାଇଁ ଦାବି କରୁଛୁ, ନହେଲେ ରାସ୍ତାଘାଟରେ ବସିବୁ, ନହେଲେ ବ୍ଲକକୁ ଯାଇକି ଘେରଉ କରିବି। ପାଣି ସମସ୍ୟା ତ ପଡ଼ିଛି ଯେ ଆମେ କୂଅ ପୋଖରୀ ସବୁଆଡ଼େ ବୁଲିକି ପାଣି ଖାଉଛୁ, ପାଣି ଦେବାର ନାହିଁ କି ନେବାର ନାହିଁ। ଆମେ ତ ପିଲା ଛୁଆ ସଂସାର ଧରିକି ଆଜି ଯାଇ ଗଲୁଣି 40 ବର୍ଷ ହେଲା, ପାଣି କେଉଁଠି ନାହିଁ। ପାଣି ଯାଇକି ଆଣୁଛୁ କିଲୋମିଟରରୁ, ପୋଖରୀରୁ, କୂଅରୁ, ପୋଖରୀରୁ ଆଣିବୁ, ଆଉ ସିଏ ତ ଆଜି ଯାଇ କହି କହିକି ଶୁଣୁନାହାନ୍ତି ଆମ କଥା, ଆଉ ଆମେ ଆଉ କ'ଣ କରିବୁ। ପାଣି ପାଇଁ ଏବେଠୁ ଏଭଳି ସ୍ଥିତି, ଆଗକୁ ଖରାଦିନ ପାନୀୟ ଜଳ ସମସ୍ୟା ଆହୁରି ଉତ୍କଟ ହୋଇପାରେ। ସେପଟେ ଗାଁରେ ଥିବା ନଳକୂପ ଗୁଡ଼ିକର ମରାମତି କରାଯିବ। କିଭଳି ଷ୍ଟାଣ୍ଡପୋଷ୍ଟ ଗୁଡ଼ିକରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ ତାର ବ୍ୟବସ୍ଥା କରାଯିବାକୁ କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ। ଆକ୍ଚୁଆଲି ପାଣିର ତ ଘୋର ଅଭାବ ଅଛି, ଲୋକ ଠିକ୍ସେ ପାଣି ପାଇପାରୁନାହାନ୍ତି। ସରକାରଙ୍କର ଯେଉଁ ବସୁଧା ଯୋଜନା ଅଛି ତା ମାଧ୍ୟମରେ ଯେଉଁ ପ୍ରତି ପଞ୍ଚାୟତକୁ ପାଣିର ବ୍ୟବସ୍ଥା ଥିଲା, ଆମ ଗାଁରେ ଟୋଟାଲ ସେଟା ଠପ୍। ଯେଉଁ ପାଇପ୍ଗୁଡ଼ା ସବୁ ପଡ଼ିଛି ସେଥିରେ ନା ପାଣି ଆସୁଛି ନା ନା ଲୋକମାନେ ପାଣି ପାଇପାରୁଛନ୍ତି, ମାନେ ପାଣିରେ ଟ୍ୟାପ୍ରେ ତ ପାଣି ଆସୁନି ନା, ତେଣୁ ଲୋକ ବାଧ୍ୟ ହୋଇକି ପୋଖରୀ ଆଉ ନଳକୂପରୁ ପାଣି ଆଣିବେ, କୂଅରୁ ପାଣି ଆଣିବେ, ଯେଉଁ ପାଣିଟା ବି ଠିକ୍ସେ ପାଣି ନୁହେଁ, ଯେଉଁଟା ଦେହ ଖରାପ ହେଉଛି। ବର୍ତ୍ତମାନ ଆମେ ଚାହୁଁଛୁ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ୱାର୍ଡ଼ରେ ଯେମିତି ଲୋକ ଠିକ୍ସେ ପାଣି ପାଆନ୍ତି। କାଳକ୍ରମେ ଆମର ଷ୍ଟାଣ୍ଡପୋଷ୍ଟ ଜରିଆରେ ପାଣି ଦେବା ପାଇଁ ବ୍ୟବସ୍ଥା କରାହୋଇଥିଲା, କାଳକ୍ରମେ ଲୋକମାନଙ୍କ ହାଉସ୍ କନେକ୍ସନ୍ ନେଇଛନ୍ତି ଅନଅଥରାଇଜ୍ ଭାବରେ ନେଇଛନ୍ତି, ଯେଉଁଟାକି ଯାହାଫଳରେ ଟେଲେଣ୍ଟକୁ ପାଣି ପହଞ୍ଚୁନି। ସେମିତି ଯଦି କିଛି ଷ୍ଟାଣ୍ଡପୋଷ୍ଟ ରହୁଛି ତାକୁ ଆମେ ଅପଗ୍ରେଡେସନ୍ କରିବା ପାଇଁ ବର୍ତ୍ତମାନ ପାଇଁ ଆମେ ଚେଷ୍ଟା କରୁଛି, ଚେଷ୍ଟା ବାରମ୍ବାର ମଧ୍ୟ ଚେଷ୍ଟା କରିକି ଚାଲୁ ରହିଛି। ଗୋଟେ ମେଗା ସ୍କିମ୍ର ପ୍ରୋଜେକ୍ଟ ସାଂକ୍ସନ୍ ହେବାକୁ ଯାଇଛି, ସାଂକ୍ସନ୍ ହେବା ଉପରେ ଅଛି, ତେଣୁ ସେଇଟା ହେଲେ ସବୁଆଡ଼କୁ ପାଣି ଦେବା ପାଇଁ ବ୍ୟବସ୍ଥା କରାଯିବ। କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଏଠି ଜଳ ପାଇଁ ଏଠି ହାହାକାର ପଡ଼ିଛି କଟକ ଜିଲ୍ଲା ବାଙ୍କି ତାଳବସ୍ତ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ। ଯଦି ଆମେ କଟକ ଜିଲ୍ଲା ତାଳବସ୍ତ ପଞ୍ଚାୟତ କଥା କହିବା, ତେବେ ଏବେ ବି ବିଶୁଦ୍ଧ ପାଣି ଟିକିଏ ପାଇବା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରାମରେ ପାଇପ୍ ଲାଇନ୍ ପଡ଼ିଛି, କିନ୍ତୁ କେବଳ ଲୋକ ଦେଖିଣିବା ପାଇଁ, କେବଳ ରାଜନୀତିକରଣ କରିବା ପାଇଁ, କେବଳ ଭୋଟ ପାଇଁ, କିନ୍ତୁ ବାସ୍ତବରେ ଏଠି ପାଣି ଟୋପେ ପାଇଁ ପ୍ରତ୍ୟେକ ଦିନ ହେଉଛନ୍ତି ଲୋକ ଏଠି ହନ୍ତସନ୍ତ। ତେବେ କେବେ ସରକାରଙ୍କର ଦୃଷ୍ଟି ଏ ତାଳବସ୍ତି ପଞ୍ଚାୟତ ପତ୍ର ପଡ଼ୁଛି ଏବଂ ଏଠି ଯେଉଁ ଗ୍ରାମ୍ୟ ଜଳ ବିଭାଗ ଅଧିକାରୀ ଅଛନ୍ତି କେବେ ଗ୍ରାମକୁ ଗ୍ରସ୍ତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କି ତାଳବସ୍ତ ପଞ୍ଚାୟତରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।